महाराष्ट्र मतलब मुख्यमंत्री तेलंगाना नुहे पर से पूरा आंध्र प्रदेश ही पिला टॉय ट्रेन एंट्रेंस टॉय ट्रेन के चलूनी ये टॉय ट्रेन पे टॉय ट्रेन चलिष्ट हॉन्टेड आईन देखे एनटीआर रामाराव इतना समाधि एनटीआर समाधि देखले समाधि ସେମିତି ବୁଲି ସାରିଲା ପରେ ବର୍ତ୍ତମାନ ପଳେଇ ଆସୁଛୁ ବୁଲିବା ପାଇଁ ଗୋଟେ ପାର୍କ ଏନ୍ଟିଆର୍ ଆମର ବର୍ତ୍ତମାନ ଏଙ୍କର ଯେ ମୁଖ୍ୟମନ୍ତ୍ରୀ ଥିଲେ ଭାରତ ମାନ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ନୁହେଁ ସେତେବେଳେ ପୁରା ଆନ୍ଧ୍ରପ୍ରଦେଶ ହିଁ ଥିଲା ତାଙ୍କ ଯେ ଏନ୍ଟିଆର୍ ପାର୍କ ସେ ପାର୍କ ସେଠାରେ ପାର୍କଟା ଏଣ୍ଟ୍ରି ଗେଟ୍ ଦୁଇଟା ଗୋଟେ ଆଉ ଗୋଟେ ବଡ଼ ସମାଧି ସେପଟେ ଗୋଟେ ବଢ଼ିଆ ଅଛି ବର୍ତ୍ତମାନ ଏଠି ଯିବା ଏନ୍ଟିଆର୍ ପାର୍କ ଭିତରେ ପଳେଇ ଆସୁଛି हो गया टॉय ट्रेन एंट्रेंस टॉय ट्रेन के चलूनी टॉय ट्रेन पे टॉय ट्रेन चालीस टाँह हॉन्टेड हाउस पचास अंडर वाटर वर्ल्ड 3D थ्रिलर प्रीमियम टोटल 190 टाँह कॉम्बो सेमिंग କମ୍ବୋ ନେଲେ 90 ଟଙ୍କା ଏଇଟା ଯେଉଁ ଏଣ୍ଟ୍ରି ପୁରା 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 ସେଇଟା ନୂଆ ଆସେମ୍ବ୍ଲି ବନା ହେଉଛି ତେଲେଙ୍ଗାନା ପାଇଁ ପାର୍କ ଏଇଟା ପାର୍କ ଏଇଟା ଜବରଦସ୍ତ ଏଣ୍ଟିଆର ଭାଇ ପାଣିରେ ମସ୍ ଏଇଟା ପୁରା ୱାର୍ଲଡ ଡିଜ୍ନି ଭଳିଆ ହେଇଛି ଦୂରକୁ ଯାଇ ଦେଖୁଛି ଏନ୍ଟିଆର୍ ଗାର୍ଡ଼େନ୍ରେ ୱାର୍ଲଡ ଡିଜ୍ନିଟା ଏଇଟା କ'ଣ ଅଙ୍ଗୁର ଭିତରେ ଏଇଟା ଦେଖ ଓଲୋଟା ବସିଛି ପାଇନାପଲ୍ ବି ଦେଖିବା ମିଳେ ପାଇନାପଲ୍ ଏନ୍ଟିଆର୍ ଦେଖ ଏଇଟା ଏନ୍ଟିଆର୍ ଏଇଟା ତାଙ୍କ ସମାଧି ଏନ୍ଟିଆର୍ ଗାର୍ଡ଼େନ୍ରେ ଏନ୍ଟିଆର୍ ସମାଧି ଅଛି ଆଉ ଏନ୍ଟିଆର୍ ସମାଧି ଏଇଟା ଦୁଇଟା ଦେଖୁଥିଲି ଏଇଟା ପଛରେ ଅଛି ଏନ୍ଟିଆର୍ ସମାଧି ଗାର୍ଡ଼େନ୍ ସେଇ ପଛରେ ଅଛି ଏଇଟା ଯିବା ବର୍ତ୍ତମାନ ହେଇଯିବ ସେଇ ଯେଉଁଟା ଦେଖୁଛି ଏଇଟା ସେ ତା ସମାଧି ବର୍ତ୍ତମାନ ଦେଖିବା ତାର ଯେଉଁ କେବେ ଜନ୍ମ ହେଇଥିଲେ କେବେ ମରିଯାଇଥିଲେ ତେଲୁଗୁ ଲେଖା ହେଇଛି ଏଇଟା 1923 ମସିହାରେ ଜନ୍ମ ହୋଇଥିଲା 1996 ମସିହାରେ ମୃତ୍ୟୁ ହୋଇଥିଲା ସେ ସ୍ଥାପନ କରାଯାଇଥିଲା 1999 ଏଇ ସମାଧିଟାକୁ ଏଇ ଏନ୍ଟିଆର୍ ରାମାରାଓ ଏଇଟା ତାଙ୍କ ସମାଧିଟା ଡିଜାଇନ୍ଟା ଫ୍ରଣ୍ଟରେ ଯାଇକି ଦେଖାଉଛି ସୂର୍ଯ୍ୟକିରଣ ଜବରଦସ୍ତ ଅଛି ସନ୍ସେଟ୍ ଭଗବାନ ଦେଖିଲେ ତା ସମାଧି ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି ଆଜି ଦିନର ଏତିକି ଯଦି ହେବ 4 ମିନିଟ୍ ରାତିରେ ଯିବି ନହେଲେ ନାହିଁ ଆଉ ବାଏ।